ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ବନେଇବାକୁ ଯାଉଛୁ କାଙ୍କଡ଼ ଚିପ୍ସ। ପ୍ରଥମେ କାଙ୍କଡ଼କୁ ପାଣିରେ ପକାଇ ଭଲସେ ଧୋଇଦେବା। ଆଉ ଆପଣ, ହ୍ୟାଲୋ ଫ୍ରେଣ୍ଡସ୍, ଆଗ କାଙ୍କଡ଼କୁ ଭଲସେ ଧୋଇଦେବା। ତାପରେ କାଙ୍କଡ଼ ଭଲସେ ଗୁଳେଇ ନେବା, ଭଲସେ ସଫା କରିବା। ତାପରେ ଆମେ କାଙ୍କଡ଼କୁ କାଟି ନେବା। କଟ୍ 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 କଟ୍, କାଟିଯା। ଆମଠୁ ଏଇଟା କଟୁ ହିଁ ନାହିଁ, ଏତେ ଟାଣ ଲଗେଇବ। ଏଇଟା ତ ମୁଇଁ କାଟିଦେଲି ଆଉ କେଡ଼େ କଷ୍ଟେ ମଷ୍ଟେ। ଆଉ ଦେଖନ୍ତୁ କେମିତି ହେଇଛି। ଏବେ ରେଡ଼ି ହେଇଛି। ଏଥର ଆଙ୍କୁ ମସଲା ଦେଇକି ଭଲସେ ପକାଇବା। ଆଗ ମସଲା ଦେବା। ଆଗ କ'ଣ ଦେବା ଯେ ଆମେ? ତାପରେ ଏଇ ଯେଉଁ ଅଦା ରସୁଣ ପେଷ୍ଟଟାକୁ ପକାଇଦେବା। ତାପରେ ହଳଦୀ ଗୁଣ୍ଡ 2 ଚାମଚ। ତାପରେ ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଲୁଣ, ଲୁଣ, ଲୁଣ ଟିକେ ପକାଇଦେବା। ଲୁଣ, ଲୁଣ। ତାପରେ କର୍ଣ୍ଣଫ୍ଲୋର, ବେସନ, ବେସନ ଦେଇ ଭଲସେ ଗୋଳେଇ ଦେବା। ଚାମଚରେ ବହୁତ କଷ୍ଟରେ ଗୋଳେଇଛି। ଆପଣ ଖାଲି ଏମିତି ଏମିତି କରୁଛନ୍ତି। ଏଇଟା କେଉଁ ମସଲା? ଏଇଟା ହେଉଛି ବେସନ। ଆପଣ ଭଲସେ ଗୁଳେଇ ଦେବେ, ପୁରା ଚଟକି ଚଟକି ହାତଟା ଲେଟକା ହେଇଯିବ ନା। ଏଇଟା ଦେଖନ୍ତୁ, ଏଇଟା ହେଲା ଗୁଳେଇବାର। ହଁ, ତାପରେ ଆମେ କଡ଼େଇଟା ବସେଇଦେବା। ତାପରେ ଆମେ ତେଲ ପକେଇଦେବା ଟିକେ। ତାପରେ ଆମେ ତେଲ ପକେଇ ସାରିଲେ, ପୁରା ତେଲ ପକେଇ ସାରବା। ତାପରେ କାଙ୍କଡ଼କୁ ଗୋଟେ ଗୋଟେ କରି ପୁରା ଛାଣିଦେବେ, ପୁରା ନିକଟ ହେବ। ତାପରେ କାଙ୍କଡ଼କୁ ଭାଜି ତାକୁ ଛାଣି, ତାପରେ ଦେଖନ୍ତୁ କେମିତି ସୁନ୍ଦର ସୁନ୍ଦର ଖିଲଖିଲା ହେଇଯାଏ। ତାପରେ ଖାଇବା ଲାଗି ବି ପଖାଳ ସାଙ୍ଗେ ଏତେ ମଜା ଲାଗିବ। ଆଉ ଆପଣ ଦେଖନ୍ତୁ ମୁଁ କେମିତି କରି କରି ଚାଲୁଛି। ଆଉ ଏଇ ଗ୍ୟାସ୍ଟା ଆଜି ସରିଯାଇଥିଲା, ସେଥିପାଇଁ ଆମେ ନୂଆ ଗ୍ୟାସ୍ରେ କରୁଛୁ। ଦେଖନ୍ତୁ, ମୋ କାଙ୍କଡ଼ ଚିପ୍ସ ରେଡ଼ି। Thank you. କେମିତି ଲାଗିଲା କୁହନ୍ତୁ, ଆଉ ପଖାଳ ସାଙ୍ଗେ ନିଶ୍ଚୟ ଖାଆନ୍ତୁ।